ନମସ୍କାର, ମୁଁ ପଲ୍ଲବାହିନୀ ଇଣ୍ଟରନ୍ୟାସନାଲ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିଥିବେ, ଯେଉଁଥିରେ ଆମେ ପଲ୍ଲବାହିନୀର ସମସ୍ତ ଅଟୋପୁଲ ବିଷୟରେ ଜଣାଇଛୁ। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ପଲ୍ଲବାହିନୀ ଇଣ୍ଟରନ୍ୟାସନାଲ୍ କେମିତି ଭଲରେ ବୁଝିବା ଏବଂ ବୁଝିକି ନିଜର ସମସ୍ତ ସ୍ୱପ୍ନକୁ କେମିତି ପୂରଣ କରିବା, କେବଳ ସେତିକି ମୁଁ ପ୍ରୟାସ କରୁଛି। ଆଜି ଗୋଟେ ଇଣ୍ଟରେଷ୍ଟିଂ ବିଷୟରେ ପଲ୍ଲବାହିନୀର ମୁଁ ଆପଣଙ୍କୁ ବୁଝାଇବାକୁ ଯାଉଛି। ଆଜି ଆମେ ଜାଣିବା, ଯଦି କୌଣସି ବ୍ୟକ୍ତି ପଲ୍ଲବାହିନୀ ଇଣ୍ଟରନ୍ୟାସନାଲରେ ଖାତା ବି ଖୋଲି ଦେଇଛି, ଭୁଲରେ, ବାଧ୍ୟବାଧକତାରେ, ସାଙ୍ଗର କଥା ନ କାଟିପାରି, କୌଣସି ଅଫିସରର କଥା ନ କାଟିପାରି ଭୁଲରେ ସେ ତାଙ୍କ ଜୀବନରେ କେତେ ବଡ଼ ଠିକ୍ କାମ କରିଛନ୍ତି, ଆଜି ତାହା ବିଷୟରେ ଆମେ ଜାଣିବା। ଆପଣମାନେ ଜାଣିଛନ୍ତି ଯେ ପଲ୍ର ଗୋଟିଏ ଆକାଉଣ୍ଟ ଖୋଲିଲେ ଆମକୁ 2250 ଟଙ୍କା ଦେବାକୁ ପଡ଼େ। ଯେଉଁ 2250 ଟଙ୍କାରେ ଆମେ କ'ଣ ପାଉଛେ? ଗୋଟିଏ ଇନ୍ସୁରାନ୍ସ କହିପାରନ୍ତି, ମନି ବ୍ୟାକ୍ ପଲିସି କହିପାରନ୍ତି ଏବଂ ଆମର ଟର୍ମ ଇନ୍ସୁରାନ୍ସ ମଧ୍ୟ କହିପାରନ୍ତି, ଯାହା ଆମକୁ ସମ୍ପୂର୍ଣ୍ଣ ଆଠଟି କିସ୍ତିରେ 32,89,230 ଟଙ୍କା ମିଳେ। ହଁ, ଏହା ଆମକୁ ଅସମ୍ଭବ ଲାଗୁଥାଇପାରେ। ଠିକ୍, ଅସମ୍ଭବ ଲାଗିବା ବି ଉଚିତ, କାରଣ ଆମେ କ୍ରାଉଡ଼ ଫଣ୍ଡିଙ୍ଗର ସିଷ୍ଟମେଟିକକୁ ବୁଝିପାରିନି। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣମାନେ କ୍ରାଉଡ଼ ଫଣ୍ଡିଙ୍ଗର ସିଷ୍ଟମଟାକୁ ଭଲରେ ବୁଝିପାରିବେ। ଆମ ଦେଶରେ, ଆମ ଭାରତବର୍ଷରେ 2021 ଜନଗଣନାକୁ ଛାଡ଼ିଲା ପରେ ଯଦି ବି 2011 ଜନଗଣନାକୁ ଧରାଯାଏ, ତାହେଲେ 121 କୋଟି ଲୋକ ଥିଲେ। ଯଦି ସେତିକି ବି ଧରାଯାଏ, ଆମେ 121 କୋଟି ଲୋକରୁ 21 କୋଟି ଛୋଟ ପିଲାଙ୍କୁ ଛାଡ଼ି ଦିଆଯାଉ, ଆଉ ଯଦି 100 କୋଟି ଲୋକଙ୍କୁ ଆମେ ଧରାଯାଉ, 100 କୋଟି ଲୋକ ଯଦି 1 ଟଙ୍କା ଲେଖାଏଁ ଭାରତବର୍ଷର ହିତ ପାଇଁ, ଭାରତବର୍ଷ ବା ଭାରତକୁ ଉନ୍ନତି କରିବା ଦିଗରେ ଦିନକୁ ଯଦି ଟଙ୍କାଟେ ଲେଖାଏଁ ବି ସାହାଯ୍ୟ କରନ୍ତି ଏବଂ ଏଭଳି ଗୋଟେ ଫଣ୍ଡ ତିଆରି କରାଯାଇଥାନ୍ତା, ଯାହା ହୋଇନାହିଁ, ମୁଁ ଆଜ୍ୟୁମ୍ କରୁଛି କେବଳ ଆପଣମାନଙ୍କୁ ବୁଝାଇବା ପାଇଁ, ଯଦି ଏଭଳି ଏକ ଫଣ୍ଡ ତିଆରି କରାଯାଆନ୍ତା ଏବଂ ଆମେ ଟଙ୍କାଟେ ଲେଖାଏଁ ତାଙ୍କୁ ଡୋନେଟ୍ ସ୍ୱରୂପ ଦିଅନ୍ତେ, 100 କୋଟି ଲୋକ ଯଦି ଟଙ୍କାଟେ ଲେଖା ଡୋନେଟ୍ କରନ୍ତେ, ତାହେଲେ ଭାରତରେ ପ୍ରତିଦିନ 100 କୋଟି ଟଙ୍କା କେବଳ ଡୋନେଟ୍ରେ ଆଦାୟ ହୁଅନ୍ତା। ଏବଂ ଡୋନେଟ୍ ହେଲେ ହୁଅନ୍ତା କ'ଣ? ଡୋନେଟ୍ ହେଲେ ଯେତେ ଆମର ସବୁ ବେରୋଜଗାର ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ମାଧ୍ୟମରେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ରୋଜଗାର ଦେଇପାରନ୍ତେ। ଏହା କେତେ ଦୂର ସମ୍ଭବ ମୁଁ ଜାଣେ ନାହିଁ, କିନ୍ତୁ ଏହା ଏକ ଏକ୍ଜାମ୍ପଲ୍ ମୁଁ ଦେଲି ଟଙ୍କାଟାର କମାଲ। ଯଦି ଆମେ ଟଙ୍କାଟା ଲେଖା ବି ଦେଉଛେ, ତାହେଲେ ଆମେ କେତେ ଟଙ୍କା ପାଉଛେ, ସେଇଟା ଆପଣମାନେ ଅନୁଭବ କରିବେ, 100 କୋଟି ଟଙ୍କା ଦିନକୁ। ତ ସେଇ ହିସାବରେ ପଲ୍ଲବାହିନୀରୁ ଯେଉଁ 2250 ଟଙ୍କା ଆମେ ଗୋଟିଏ ଆକାଉଣ୍ଟ ଖୋଲିବା ପାଇଁ ନେଉଛେ, ସେଥିରେ ଆମର 375 ଟଙ୍କା ବଣ୍ଟା ଯାଉଛି। ତାହେଲେ 375 ଟଙ୍କା ବଣ୍ଟା ଯାଉଛି କେଉଁଥିରେ? ସଫ୍ଟୱେୟାର ମାଧ୍ୟମରେ, ଯେଉଁଠିକି ମାନୁପୁଲେଟ୍ ହେବାର ମଧ୍ୟ ଚାନ୍ସ ନାହିଁ। ତେଣୁ ଆପଣ ଭାବିପାରୁଥିବେ ଯେ ଯେଉଁ 32,89,230 ଟଙ୍କା ଆମକୁ ମିଳୁଛି, ତାହା କେତେ କମ୍ ଦିନରେ ଆମକୁ ମିଳିପାରିବ। ଏବଂ ଏହା ଫୋର୍ଥ ମାଟ୍ରିକ ଲେବୁଲରେ ମିଳୁଥିବାରୁ ଏହା ଶୀଘ୍ର ଶୀଘ୍ର ମଧ୍ୟ ଗ୍ରୋଥ୍ କରିବାର ସମ୍ଭାବନା ବହୁତ ଶୀଘ୍ର ରହିଛି। ମୁଁ ମୋ ନିଜ କଥା କହୁଛି, ମୁଁ ଆକାଉଣ୍ଟ ଖୋଲିବାର 8 ମାସ ପରେ ମୋତେ ପଲ୍ର ପ୍ରଥମ ଅଟୋପୁଲ ମିଳିଥିଲା। କିନ୍ତୁ ଏବେ ମୋର ଲଭ୍ ଲାଇନ୍ରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଅଟୋପୁଲ ପାଖାପାଖି 2 ସପ୍ତାହ 3 ସପ୍ତାହ ଭିତରେ ମିଳିଯାଇଛି। ଏବଂ ଆଗକୁ ମଧ୍ୟ, ମୁଁ ଯେତେବେଳେ ଏଇ ପଲ୍ଲବାହିନୀ ଆକାଉଣ୍ଟ ଖୋଲିଥିଲି, ସେତେବେଳେ ଦିନକୁ ପ୍ରାୟ 3000, 2000, 4000 ଏଭଳି ଆକାଉଣ୍ଟ ଖୋଲା ଯାଉଥିଲା। କିନ୍ତୁ ଆଜି ଏତେ ପର୍ଲଭାଇନ୍ର ଟ୍ରେଣ୍ଡ ବଢ଼ିଲାଣି ଯେ ଦିନକୁ ପ୍ରାୟ 30ରୁ 40 ହଜାର ଆକାଉଣ୍ଟ ଖୋଲାଯାଉଛି। ତ ମାତ୍ର ଆପଣ ଚିନ୍ତା କରନ୍ତୁ, 40 ଲକ୍ଷ ଲୋକରେ ଯଦି ଏତେ ଲୋକ କୋଟିପତି ହେଇପାରିଛନ୍ତି, ଲକ୍ଷପତି ହେଇପାରିଛନ୍ତି, ତାହେଲେ 127 କୋଟି ଆମ ଦେଶର, ଆମ ଦେଶ ବାହାରେ ମଧ୍ୟ, ଆମ ଦେଶକୁ ଛାଡ଼ିକି ଆହୁରି 154 ପ୍ଲସ୍ କଣ୍ଟ୍ରିରେ ଚାଲୁଛି, ତାହେଲେ କେତେ ଶୀଘ୍ର ଆମେ ସମସ୍ତ ଅଟୋପୁଲ୍ ପାଇପାରିବା? ଅଟୋପୁଲ୍ ତ ଆମର ଭାଗ୍ୟର ବଟୁଆ ଅଛି। ଅଟୋପୁଲ୍ ତ ଆମକୁ ଭାଗ୍ୟ ଦ୍ୱାରା ମିଳୁଛି। ଅଟୋପୁଲ୍ ଅନ୍ୟ ଉପରେ ନିର୍ଭର କରି ମିଳୁଛି। ଅଟୋପୁଲ୍ ଆମକୁ ଦେଶର, ବିଶ୍ୱର ଆକାଉଣ୍ଟ ଖୋଲିବା ଉପରେ ମିଳୁଛି। କିନ୍ତୁ ଡାଇରେକ୍ଟ ଇନକମ୍ ଆମେ ଆମ ଦ୍ୱାରା ପାଇପାରୁଛେ। ଡାଇରେକ୍ଟ ଗୋଟିଏ ଆକାଉଣ୍ଟ ଖୋଲିଲେ ଆମକୁ 1125 ଟଙ୍କା ମିଳୁଛି। ଆପଣ ବିଶ୍ୱାସ କରୁଛନ୍ତି ତ? 1125 ଟଙ୍କା, ଯାହା ଗୋଟିଏ 8 ଘଣ୍ଟା କାମ କଲା ପରେ ଗୋଟେ ଶ୍ରମିକ ପାଇବା ପାଇଁ ମାନେ ମିଳୁନାହିଁ ତାକୁ, ଯେଉଁଠିକି 400ରୁ 500 ଟଙ୍କା ରହିଛି। ଏବଂ ଗୋଟେ ସ୍ମଲ୍ ବିଜନେସମ୍ୟାନ୍ ମଧ୍ୟ, ତା'ର ଛୋଟ ଦୋକାନ ଯିଏ ଦେଇଛି ମଧ୍ୟ, ସେମାନଙ୍କୁ 1125 ଟଙ୍କା କମେଇବାକୁ 7ରୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଯଦି ଆମେ ଗୋଟିଏ ଆକାଉଣ୍ଟ ଦିନକୁ ଖୋଲୁଛେ, ତାହେଲେ ଆମକୁ 1125 ଟଙ୍କା ମିଳୁଛି। ଏହା କ'ଣ ସତରେ ଆଶ୍ଚର୍ଯ୍ୟ ନୁହଁ? ପର୍ଲଭାଇନ୍ ଇଣ୍ଟରନ୍ୟାସନାଲରେ ଆସନ୍ତୁ, ନିଜ ପର୍ଲଭାଇନ୍ ଇଣ୍ଟରନ୍ୟାସନାଲକୁ ବୁଝନ୍ତୁ ଏବଂ ପର୍ଲଭାଇନ୍ ଇଣ୍ଟରନ୍ୟାସନାଲରେ ଗୋଟିଏ ଖାତା ଖୋଲି ନିଜର ଭବିଷ୍ୟତ ସୁଧାରିବା ସହିତ ନିଜ ପରିବାରର ଭବିଷ୍ୟତ ମଧ୍ୟ ସୁଧାରନ୍ତୁ। ମୋତେ ଏତେ ସମୟ ଦେଇ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅନ୍ତରର ସହ ଧନ୍ୟବାଦ।